ଦଶମ ସ୍କନ୍ଦ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟ ଶ୍ରୀ ଶୁକବାଚ ରାଜନ ମୁଖକୁ ଅନାଇ ମୁନି କହନ୍ତି ତ ସୋଇ ଶୁଣବ କୁରୁ ନୃପମଣି ସ୍ୱର୍ଗେ ଜାଣିଲେ ବଜ୍ରପାଣି କୃଷ୍ଣର ଦେଖି ଦୁଷ୍ଟ ପଣ ନିକଟେ ରାଇ ମେଘ ଗଣ ପ୍ରଳୟକାରୀ ଚାରି ମେଘେ ଅଛନ୍ତି ଇନ୍ଦ୍ର ଚାରି ଦିଗେ ତାହାଙ୍କୁ ଅତି କୋପ ମନେ କହନ୍ତି ବିକଟ ବଦନେ ସମ୍ବର୍ତ୍ତ ଆଦି ମେଘ ଗଣ ଅନାଇ କହନ୍ତି ବଚନ ଦେବଙ୍କୁ ନିକଟେ ବସାଇ ମେଘ ପବନକୁ ଅନାଇ ଶୁଣ ବଚନ ମେଘ ବାଳେ ପୁଚ୍ଛା ଭାଙ୍ଗିଲେ ଗୋପ ବାଳେ ଶୁଣ ବଚନ ମେଘ ମାଳେ ପୂଜା ଭାଙ୍ଗିଲେ ଗୋପ ବାଳେ ଯଶୋଦା ସୁତ କୃଷ୍ଣ ବୋଲେ ଗୋପାଳେ ମୋତେ ନ ମାନିଲେ ଏ ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡ଼େ କର୍ମ ମନୁଷ୍ୟ ହୋଇ ବଳି ଆର ପୂଜା ଭାଙ୍ଗିଲେ ଗୋପେ ମୋର ଏ ଗୋପାଳେ କୃଷ୍ଣ ବାକ୍ୟ ଭୋଳ ମୁଁ ଆଜି ପୁରାଇ ବିକାଳ ଏ ଅପମାନ କେବା ସହି ଆକାଶେ ଇନ୍ଦ୍ର ପଦ ବହି ସମ୍ପଦ ମତ ଗର୍ବ ଅନ୍ଧେ ସିନ୍ଧୁ ତରିଲେ ବାଲି ବନ୍ଦେ ଏ ଦଦରା ନାବେ ଜେନେ ବସି ସମୁଦ୍ର ତର ଚରଣେ ଚାହସି ଏମତେ ମଣିଲେ ଗୋପାଳେ ନନ୍ଦ ବାଳକେ ପୁଅ ମିଳେ ଏ ବାଳକ ଶପଥ ବରଷ ତା ବୋଲେ ପାଇଲେ ବିଶ୍ୱାସ ବାଳକ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ ଏ ଗୋରୁ ଚରାଇ ବନେ ବନେ ଗୋପାଳ ସଙ୍ଗେ ବେଣୁ ସନେ ପଣ୍ଡିତ ପ୍ରାୟ ତାକୁ ମଣି ମୋହର ମହିମା ନ ଜାଣି ଏଡ଼େ ଅନୀତି ଆଚରିଲେ ଆଜି ସଂଗ୍ରାମ କୃଷ୍ଣ ତୁଲେ ଏ ଜାଣିବା କୃଷ୍ଣ ଆଶ୍ରେ କରି କେମନ୍ତ ଥିବେ ଗୋପପୁରୀ ଏ ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଗ୍ନେବାଦୀ ଏହାଙ୍କୁ କରିବେ କେ ନାଶ ଆବର ବୃନ୍ଦାବନ ଦେଶ ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପ ନଗରେ ଯାଅ ବେଗେ ଶୁଣ ପବନ ଅଣଚାଷ ଏ ମେଘ ଚାରି ଖଣ୍ଡେ ମିଶ ବିଜୁଳି ଘୋର ନାଦ ଘେନି ଶବଦେ କମ୍ପା ଓ ମେଦିନୀ ଏ ବଜ୍ର ପାଷାଣ ସଙ୍ଗେ ବାରି ବରସା ଘୋର ନାଦ କରି ମୁଁ ପୁଣି ତୁମ୍ଭ ପଛେ ଥାଇ ଐରାବତରେ ଆରୋହି ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ ଏ ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋର ମନ ତୋଷ ରିପୁ ନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ଜୀବନେ ନ ଗଣି ଏ ଶୁକ କହନ୍ତି ରାଜା ଆଗେ ଇନ୍ଦ୍ରର ବୋଲେ ଚାରି ମେଘେ ପବନ ଘେନି ଚଳିଗଲେ ଗୋପ ନଗରକୁ ବେଢ଼ିଲେ ଏ ଗୋପ ନଗର ସୀମା ଯେତେ ରୁନ୍ଧିଲେ ଦିଗ ଶୂନ୍ୟ ପତେ ଏ ବିଜୁଳି ନାଦେ ଖରତର ଦିବସେ କଲେ ଅନ୍ଧକାର ପବନ ଘୋର ନାଦ କରି ଶବଦେ କମ୍ପେ ସୁନ୍ଦରୀ ଏ ପାଷାଣ ଖଣ୍ଡ ପ୍ରାୟ ଜଳ ଧାରା ବରସନ୍ତି ଗହଳ ଜଳର ସଙ୍ଗେ ଶିଳା ପଡ଼ି ଶବଦ ମେଘ ଘଡ଼ଘଡ଼ି ଏ ଦଣ୍ଡକେ ଉଛୁଳିଲା ମହି ସ୍ଥଳ ଗଭୀର ନଦୀ ସଇ ଶୀତ ପବନ ସଙ୍ଗେ ଭାରି କମ୍ପନ୍ତି ଗୋପ ନର ନାରୀ ଏ ଗୋପାଳେ ଦେଖି ବିପରୀତ କହିଲେ ହୋଇଲୁ ଅନାଥ ଯଶୋଦା କୁମରର ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ ଏ ଶିଶୁ ବଚନ ସତ୍ୟ କରି ଅନାଥ ହେଲୁ ଗୋପପୁରୀ କାହାରେ ପଶିବୁ ଶରଣ ଅକାଳେ ହୋଇଲା ମରଣ ଅନାଥ ହୋଇଲା ଗୋକୁଳ ଡାକନ୍ତି ରଖ ଆଦିମୂଳ ହେ କୃଷ୍ଣ ତୋର ବୋଲ କରି ନିଶ୍ଚୟ ବୁଡ଼ିଲା ଗୋପପୁରୀ ଗୋରୁ ଯେ ଶୀତ ବାତେ କମ୍ପି କୃଷ୍ଣକୁ ଚାହାନ୍ତି ନିରୋପୀ ଏ ଲାଞ୍ଜ ଆଚ୍ଛାଦି ମୁଖ ଦେଶେ ମିଳିଲେ ଗୋବିନ୍ଦର ପାଶେ ବୃଦ୍ଧ ଗୋପାଳେ ଥର ହର ଡାକନ୍ତି ରଖ ଦାମୋଦର ଏ ତୋର ଶରଣ ଗୋପପୁର ତୁ ଆମ୍ବ ମଧ୍ୟେ ବଳିଆର ତୁ ନାଥ ଆମ୍ବର ପରାଣ ତା ବୋଲେ ହୋଇଲା ମରଣ ଏ ଥୋକେ ବୋଲନ୍ତି ଇନ୍ଦ୍ର ତୁଲେ ବିବାଦ କଲୁ ଏହା ବୋଲେ କାହିଁ ରଖିବ ଗୋକୁଳ ମନୁଷ୍ୟ ଜନ୍ମ ନନ୍ଦ ବାଳ ସକଳେ ହୋଇଲେ ନିରକ୍ଷ ଡାକନ୍ତି ରଖ ପଦ୍ମମୁଖ ମଧୁସୂଦନ ଚକ୍ରଧର ଅନାଦି ଧର୍ମ ନିରାକାର ତୋର ଶରଣୁ ଅନ୍ୟ ନାହିଁ ରଖ ଗୋକୁଳ ଭାବଗ୍ରାହୀ ଇନ୍ଦ୍ରର ହୋଇଲୁ ବୈରୀ ବୁଡ଼ିଲା ଗୋପପୁର ଶ୍ରୀ ସକଳେ ହୋଇଲୁ ନିରାଶ ଛାଡ଼ିଲୁ ଜୀବନର ଆସମ ଏ ଗୋପର ଦେଖିଣ ବିକଳ ଅସି କହନ୍ତି ଆଦିମୂଳ ଏ ଅପଋତୁ ବରଷଣ ପ୍ରଚଣ୍ଡ ପବନ ପାଷାଣ ବରଷା ଋତୁ ଏ ନୁହଁ ଇନ୍ଦ୍ର ବରସେ କୋପ ବହି ବାସବ ମୋତେ ନ ଜାଣଇ ମନୁଷ୍ୟ ପ୍ରାୟ ସେ ମଣଇ ମୋହର ଜୀବନ ଗୋକୁଳ ଏହାକୁ କରଇ ବିକଳ ମୋତେ ଯେ କଲା ଏତେ କର୍ମ ବଳେ ହୋଇଲା ମତି ଭ୍ରମ ପୂର୍ବେ ଅତି ତପଦାୟୀ ମୋହର ପାଦେ ଚିତ୍ତ ଦେଇ କେମନ୍ତେ ନାସିବି ସମ୍ପଦ ମୋହର ଦେଲା ଇନ୍ଦ୍ର ପଦ ଏହାର ଗର୍ବ ଆଜ ନାସି ପୁଣି ସ୍ଥାପିବି ମୁଁ ଆଶ୍ୱାସୀ ମୋହର ଭାବ ଯେ ଜାଣଇ ତାର ଦେ ଗର୍ବ ନାହିଁ ଏ ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର ଏ ମୋର ସମ୍ପଦ ଗୋପପୁରୀ ମୁହିଁ ଯେ ଗୋପପୁର ଶ୍ରୀ ମୋତେ ମାରିବ ବୋଲି କୋପେ ଇନ୍ଦ୍ର ହିଁ ଆସି ଅଛି ଗୋପେ ଏ ହସ୍ତିର କନ୍ଦେ ଶକ୍ର ଥାଇ ବଜ୍ର ମାରଇ ମୋତେ ଚାହିଁ ଆଜ ମୁଁ ରଖିବି ଗୋକୁଳ କେଶବ ଗୋରୁଙ୍କ ବିକଳ ହେମନ୍ତ ବିଚାରି ଅନନ୍ତ ବଢ଼ାଇ ଦେଲେ ବାମ ହସ୍ତ ଏ ପର୍ବତ ଥିଲା ନଦୀ ତୀରେ ଗୋବିନ୍ଦ ଉପାଡ଼ିଲେ ଧୀରେ ପୁଷ୍ପ ପ୍ରାୟକ କରେ ତୋଳି ଡାକନ୍ତି ପ୍ରଭୁ ବନମାଳୀ
ହେତାତ ମାତ ଗୋପବାଳେ ବନ ପଶ ଗିରି ତଳେ ଗୁରୁ ଗୋପାଳ ଆଦି କରି ସର୍ବ ସମ୍ପଦ ନର ନାରୀ ସମସ୍ତ ଜ୍ଞାନୀ ତୁମ୍ଭେ ପଶ ମନେ ନ କର କିଛି ତ୍ରାସ ତୁମ୍ଭେ ଯେ ମୋହର ବିଶ୍ୱାସ ଶିଖନ୍ତି ପିତବାସ ଏ ମୋହର କରେ ଗିରିଥିବ ତୁମ୍ଭ ଉପରେ ନ ପଡ଼ିବ ପୁଷ୍ପ ଶ୍ୱାସଟି ମତେ ତୁମ୍ଭେ ନ ଯାଅ ପରତେ ତୁମ୍ଭର ହିତେ ଗିରିବର ଦେଖ ତୋଳିଲେ ବାମ କର ତୁମ୍ଭେ ଯେ ମଲେ ହତ୍ୟା ମୋର କହନ୍ତି ପ୍ରଭୁ ଦାମୋଦର ମୋର ବୋଲେ ଯଜ୍ଞ ଭାଜି ଏବେ ହୋଇଲେ ଇନ୍ଦ୍ରେ ଗଞ୍ଜି ମୁଁ ଆଜ ରଖିବି ତୁମ୍ଭକୁ କିମ୍ପାଇଁ ଡର ବାସବକୁ ନିର୍ଭୟ ହୋଇ ତୁମ୍ଭେ ପଶ ହସି ବୋଲନ୍ତି ପିତବାସ ହେମନ୍ତ କହି ନର ହରି ତୋଳିଲେ ଗୋବର୍ଦ୍ଧନ ଗିରି ଏ କୃଷ୍ଣ ବଚନେ ସୁଖ ବଳେ ପଶିଲେ ପର୍ବତର ତଳେ ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସର୍ବମ୍ ଏ ଗିରି ଗର୍ଭରେ ଗଲେ ପଶି ଗୋବିନ୍ଦ ବଚନେ ବିଶ୍ୱାସୀ ଦାସ ବତ୍ସଳ ବନମାଳୀ ପୁଷ୍ପର ପ୍ରାୟ ଗିରି ତୋଳେ ବାମ ଆଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ଅଙ୍ଗେ ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭୟେ ବୁଝିଲେ ପୋଏ ଆଖି ଗୋପୀ ଯେ ଗୁରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ କହନ୍ତି ଏବେ ନାଶ ଗଲୁ ଗିରି ଗର୍ଭରେ ପ୍ରାଣ ଦେଲୁ 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ କେତେବେଳେ ଧରିଥିବ ପବନ ବହିଲେ ପଡ଼ିବ କୋପ କରିଛି ଇନ୍ଦ୍ର ରାଜା ଆମ୍ଭେ ନ ଦେବୁ ବଳି ବୋଝା ଏ କୋପେ କରିଛି ଇନ୍ଦ୍ର ରାଜା ଆମ୍ଭେ ନ ଦେଲୁ ବଳି ବୋଝା ନନ୍ଦର ସୁତ ଆମ୍ଭ କାଳ ତା ବୋଲେ ବୁଡ଼ିଲା ଗୋକୁଳ ହେମନ୍ତ ପର୍ବତକୁ ଯାଇ କୃଷ୍ଣ ଅଙ୍ଗୁଳି କିଅ ନାହିଁ ସମସ୍ତ ଚକ୍ଷୁ ଏକ ବେଳେ ଥୋଇଲେ କୃଷ୍ଣ କର ତଳେ ଏ କ୍ଷୁଧା ପିପାସା ନାହିଁ ମନ ବୋଲନ୍ତି ଶ୍ରୀମଧୁସୂଦନ ଯେ ଯାହା ମତେ ରାନ୍ଧି ଭୁଞ୍ଜ ମନରୁ ଭ୍ରାନ୍ତି ସର୍ବେ ତେଜ କୃଷ୍ଣକୁ ବୋଲନ୍ତି ଗୋପାଳେ ଗିରି ଧଇଲୁ ବାଳ କାଳେ ଆମ୍ଭକୁ ଲାଗୁଅଛି ଭୟ ମରଣ ହୋଇଲା ନିଶ୍ଚୟ ଆସ ଗୋପାଳେ ସମସ୍ତେ ଗିରି ଧରିବା ଯେ ଯା ମତେ ବାଳୁତ ପୁଅ ହାତେ ମେରୁ ସେ ଯେ ଅଚଳ ମହାମେରୁ ପଡ଼ିଲେ ସମସ୍ତେ ମରିବା ଯେ ଯାହା ମତେ ଧରିଥିବା ଏତେକ ବଲିଣ ଗୋପାଳେ ଲଉଡ଼ି ଦେଲେ ଗିରି ମୂଳେ ଯେ ଯାହା ଅନୁକ୍ରମେ ଧରି ରହିଲେ ଗୋପ ନର ନାରୀ ଗୃହ ବ୍ୟାପାର ମାନ କରି ଯେ ମତେ ଗୋପରେ ବିହରି କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ ଇନ୍ଦ୍ର ଯେ ଶୂନ୍ୟ ରହିଥିଲା ଶପଥ ଦିନ ବରସିଲା ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ମଳ ପବନ ଚଳି ନ ପାରିଲେ ଅଳପେ ଅଳପେ ବହିଲେ ବିଜୁଳି ମେଘେ ଲୀନ ଗଲା ଶବଦ ନିଶ୍ଚଳ ହୋଇଲା ଦେଖି କମ୍ପିଲା ସୁରପତି ଆରୋହୀ ଐରାବତ ହସ୍ତି ଆପଣା କରେ ବଜ୍ର ଘେନି କୋପେ ଧଇଲା ଶସ୍ତ୍ର ଜନି ସହସ୍ରଧାରା ଶକ୍ତି ତୋଳି ମନେ ଜାଣିଲେ ବନମାଳୀ ଇନ୍ଦ୍ର ଯେ ଆସୁଅଛି ରଙ୍ଗେ ମାରିବ ଗୋବର୍ଦ୍ଧନ ଅଙ୍ଗେ ବଜ୍ରେ ପର୍ବତ ହେବ ଧ୍ୱଂସ ଗୋପୀ ଗୋପାଳେ ଯିବେ ନାଶ ଏତେ ବିଚାରି ଚକ୍ରଧାରୀ ପର୍ବତ ଚକ୍ରରେ ଉଆଡ଼ି ଚକ୍ରରେ ପଡ଼ି ବଜ୍ର ସର ଝଟିକି ଉଠିଲା ଅଳଳ ଅନଳ ଏ ବାସବ ଦେଉ ଶ୍ରମ ଭାଜି ପୁଣି ପିଟିଲା ଗଳ ଗାଜି ବଜ୍ରେ ପଡ଼ନ୍ତେ ବଜ୍ରସର ମୁଖରୁ ବହିଲା ରୁଧିର ଶ୍ରମ ପାଇଲା ସୁରପତି ଜାଣିଲା ନିଶ୍ଚୟ ଶ୍ରୀପତି ଇନ୍ଦ୍ରର କରେ ଶସ୍ତ୍ର ନାହିଁ କହି ମେଘକୁ ଅନାଇ ଆଉ କି ଗତି ଅଛି ମୋର ଗିରି ତୋଳିଲେ ଦାମୋଦର ସଂକଳ୍ପ ସରିଲା ମୋହର ଆସ ଯିବା ନିଜ ପୁର ହେମନ୍ତ କହି ବାହୁଡ଼ିଲା ନିଜ ଭୁବନେ ବିଜେ କଲା କୃଷ୍ଣ ଯେ ଥିଲେ ଗିରି ତୋଳି ଜାଣିଲେ ଇନ୍ଦ୍ର ଗଲା ଚଳି କହନ୍ତି ଗୋପାଳକୁ ଚାହିଁ ବାହାର ହୁଅ ବେଗ ହୋଇ ଗଗନ ନିର୍ମଳ ଦିଶିଲା ରବି କିରଣ ପ୍ରକାଶିଲା ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ ପବନ ବହିଲା ଉଶ୍ୱାସ ଦିଶିଲା ବନଗିରି ଦେଶ ଏବେ ବାହାର ହୁଅ ବେଗେ ନିର୍ମଳ ଭୂମି ବନ ଭାଗେ ଏ ପର୍ବତ ଧରି ନ ପାରହି ପଡ଼ିଲେ ଦୋଷ ମୋର ନାହିଁ ଶୁଣି ଗୋପାଳେ ଥର ହର ବାହାର ହୋଇଲେ ସତ୍ୱର ଯେ ଯାହା ନାନା ଦ୍ରବ୍ୟ ବହି ବୃଦ୍ଧ ଗୋପାଳ ବୃଦ୍ଧା ଗାଇ ବାହାର ହୋଇଲେ ସକଳେ କୃଷ୍ଣ ଚାହିଁଲେ ଗିରି ତଳେ ଦେଖିଲେ ଗର୍ଭେ ନାହିଁ କେହି ଗୋପୀ ଗୋପାଳ ବତ୍ସା ଗାଇ ପରମାନନ୍ଦ ତୋଷ ମନେ ଗିରି ସ୍ଥାପିଲେ ନିଜ ସ୍ଥାନେ ଦେଖିଲେ ସ୍ୱର୍ଗେ ଦେବତାଏ ଶୂନ୍ୟ କରନ୍ତି ଜୟ ଜୟ ନିବେଶୀ ନିଜ ସ୍ଥାନେ ଗିରି ମିଳିଲେ ଗୋପେ ନର ହରି କୃଷ୍ଣକୁ ଦେଖିଣ ବିକଳେ ଧରନ୍ତି ଜଣେ ଜଣେ କୋଳେ ଏ ପୁଷ୍ପ ଅକ୍ଷତ ଜଳ ଘେନି କୃଷ୍ଣକୁ ସିଞ୍ଚନ୍ତି କାମିନୀ ଏ ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣକୁ କୋଳରେ ବସାନ୍ତି ଆଶିଷ ଦିଅନ୍ତି ସିଂହରେ ଗୋରକ ଲେପନ୍ତି ଶରୀରେ ଆକାଶେ ଥାଇ ଦେବ ନାରୀ ହରି ଚରଣେ ସ୍ତୁତି କରି କଲେ ଦୁନ୍ଦୁମି ବାଦ୍ୟ ନାଦ ଗନ୍ଧର୍ବେ ମଙ୍ଗଳ ଶବଦ ଏ ପୁଷ୍ପ ବରସି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି ଦିନକୁ ଦିନ ବଡ଼ ରସ ଗୋକୁଳେ ରାମ ହୃଷିକେଶ ଏ କୃଷ୍ଣ ମହିମା ଶୁଣି କର୍ଣ୍ଣେ ଆନନ୍ଦେ ଗୋପାଳଙ୍କ ମନେ ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପନାରୀ
ସେ ଗିରିଧର ପଦ୍ମପାଦେ ମୋ ଚିତ୍ତ ରହୁଛେ ଆନନ୍ଦେ ତା ପାଦ କମଳେ ମୋ ଆଶା କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ୱାସିକ୍ୟାଂ ଦଶମସ୍କନ୍ଧେ ଗୋବର୍ଦ୍ଧନ ଗିରି ଧାରଣେ ନାମ ଷଡ଼ବିଂଶୋऽଧ୍ୟାୟ। बोलानंदे कवार हरि हरि बोल।